ନିଜ ସ୍ତ୍ରୀଙ୍କ ଠାରୁ ଅଲଗା ହେଲେ ଓଡ଼ିଆ ହାସ୍ୟ ଅଭିନେତା ଗୁଡୁ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ଧରି ଗୁଡୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ବର୍ତ୍ତମାନ ପାଇଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ନିଜ ଗଣମାଧ୍ୟମରେ ଜଣାଇଛନ୍ତି କି ସେ ବର୍ତ୍ତମାନ ପାଇଁ ସୁସ୍ଥ ଅଛନ୍ତି, ଆଉ ଖୁବ୍ ଶୀଘ୍ର ସେ ମଧ୍ୟ ଓଲିଉଡ ଜଗତକୁ ଫେରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ କିଛି ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଇନଷ୍ଟାଗ୍ରାମରୁ କଥା ହୋଇ ଭଲ ପାଇ ବିବାହ କରିଥିଲେ ପ୍ରିୟଙ୍କାକୁ। ତେବେ ପ୍ରଥମେ ସେ ଦୁହେଁ ଘର ଛାଡ଼ି ଚାଲି ଆସିଥିଲେ, ପରେ କୋର୍ଟ ମ୍ୟାରେଜ କରିଥିଲେ। ଏହାପରେ ଦୁହେଁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ, ଆଉ ଦୁହିଁଙ୍କର ଜୀବନ ବେଶ ଖୁସିରେ ସଂସାର ଗଢ଼ୁଥିଲେ। ତେବେ ଦୁହିଁଙ୍କର ଅନେକ ସମୟରେ ସୋସିଆଲ ମିଡିଆରେ ଭିଡିଓ ଓ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ମଧ୍ୟ ଦେଖିବାକୁ ମିଳିଥିଲା କି ସେ ଦୁହେଁ ବେଶ ଦୁହିଁଙ୍କୁ ନେଇ ଖୁସି ଅଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି କି ଗୁଡୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ତେବେ ବର୍ତ୍ତମାନ ପାଇଁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଖିବାକୁ ମିଳିଥିଲା କି ସେ ତାଙ୍କ ସ୍ତ୍ରୀ ପ୍ରିୟଙ୍କାଙ୍କ ସହ କରିଥିବା ସମସ୍ତ ରିଲ୍ସ ଭିଡିଓ, ତା ସହିତ ସମସ୍ତ ଫଟୋକୁ ଡିଲେଟ୍ କରିଦେଇଛନ୍ତି। ଏଥିସହ ଅନୁମାନ କରାଯାଉଛି କି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି କି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ମଧ୍ୟ ହୋଇସାରିଛନ୍ତି। ତେବେ ଏ ନେଇ କୌଣସି ବି ମନ୍ତବ୍ୟ ରଖିନାହାନ୍ତି ଗୁଡୁ। ତେବେ କ'ଣ ପାଇଁ ସେ ସମସ୍ତ ଫଟୋ ଓ ଭିଡିଓକୁ ଡିଲେଟ୍ କରିଛନ୍ତି, ସେ ନେଇ ଗଣମାଧ୍ୟମ ସାମ୍ନାରେ କ'ଣ ବକ୍ତବ୍ୟ ରଖୁଛନ୍ତି ଗୁଡୁ, ସେ ନେଇ ତାକୁ ନେଇ ରହିଲା ଅପେକ୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଡୁ ଓ ପ୍ରିୟଙ୍କାଙ୍କ ଯୋଡ଼ି କିପରି ଲାଗେ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହି ଖବରଟି ସତ କି ମିଛ, ଆପଣମାନେ ଏହା ମଧ୍ୟ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଆଗକୁ ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ।